କଟକ ଜିଲ୍ଲା ଆଠଗଡ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଗଣେଶ ପୂଜା ଭସାଣି ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ସହିତ ଛୁରାମାଡ଼ ହୋଇଛି। ଗତକାଲି ରାତିରେ ଧୁରୁସିଆ ଗାଁର ଗୋପାଳ ସାହି ହରିଜନ ସାହିରେ ଭସାଣି ଚାଲିଥିବା ସମୟରେ ଦୁଇ ମେଢ଼ ମୁହାଁମୁହି ହୋଇଥିଲା ଏବଂ ଏହି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଉତ୍ତେଜନା ଗାଳିଗୁଲଜ ହେବା ସହିତ ଛୁରା ଭୁଜାଲି ମାଡ଼ ହେବା ଯୋଗୁଁ ଚାରିଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି। ଗାଁରେ ଲାଗି ରହିଛି ଉତ୍ତେଜନା। ସୁରକ୍ଷାକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଏ ନେଇ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା, ବିନା ପରମିସନରେ କେମିତି ଚାଲିଥିଲା ଭସାଣି, ତାକୁ ନେଇ ପୋଲିସ ପ୍ରଶାସନ ଉପରେ ଏବେ ପ୍ରଶ୍ନ ଉଠୁଛି। ମୋ ଭାଇକି ଯିଏ ମାରିଛି ତା କୂଳରେ କେହି ନ ରୁହନ୍ତୁ ପାଣି ଦେବା। ଚୋରି ବୁଝିକି ମାରିଛି, ତା ପେଟ କୋଣା କରିଦେଇଛି, ନାଡି ପଟା ବାହାର କରିଦେଇଛି। ମେଢ ପକେଇବାକୁ ଯାଇଥିଲା, ସେ ଜଣକୁ ମାରୁଥିଲା, ଇଏ ବସିଗଲା ତାଠି ପୁରେଇ ଦେଲେ। ଗଣ୍ଡଗୋଳ, ତମେ ହରିଜନ ଲୋକ ପଛକୁ ରୁହ, ତମେ ଆଗରେ ଯାଇପାରିବନି। ସେଥିପାଇଁ ସେ ପିଲା ଦି ଜଣଙ୍କୁ ମର୍ଡର କରିବାକୁ ଯାଉଥିଲେ, ସିଏ ଏ ପିଲା ଟ୍ରାକ୍ଟର ଉପରେ ବସିଥିଲା, ଦୌଡ଼ିକି ଗଲା, କାହିଁକି ମରାଧରା ହଉଛ ବନ୍ଦ କରିବାରୁ ଆକୁ ମାରିଦେଲି। କେତେବେଳର ଘଟଣା? ଇଏ ରାତି 11:00 ସୁଦ୍ଧା। କଟକରୁ ପ୍ରହଦ କୁମାରଙ୍କ ରିପୋର୍ଟ, ସକାଳ ଖବର।